ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ଆଜି ମୁଁ ଯାଉଛି ଓଡ଼ିଶା ଆଉ ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟ। ଟିକେ ଟିକେ ଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବାହାଘର ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଘରକୁ ଯାଉଥିଲି ଆଉ ସେ ବି ଏକା। ତ ଆଉ ଭୋକ ବି ବହୁତ ଜୋରରେ ଲାଗୁଥିଲା। ତ ଆମେ ଭାବିଲୁ ଲାଉଞ୍ଜରେ ଟିକେ ବସିଯିବୁ ବୋଲି। ଦେଖିବା ଲାଉଞ୍ଜରେ ଜାଗା ମିଳୁଛି କି ନାହିଁ, ସେଟା ବି ଦେଖିବାକୁ ପଡ଼ିବ। ଆଉ ଏଇଟା ଟର୍ମିନାଲ 1 ବାଙ୍ଗାଲୋରର ଆଉ ସେଇଠି ଆମେ ଲାଉଞ୍ଜ ଖୋଜୁଛୁ ଆକ୍ଚୁଆଲି। ଆଉ ଫାଇନାଲି ଆମେ ଲାଉଞ୍ଜରେ ପହଞ୍ଚି ଯାଇଛୁ। ଲାଉଞ୍ଜ ପୁରା ଖାଲି ଥିଲା। କ'ଣ ପାଇଁ, ମର୍ଣ୍ଣିଂ ଫ୍ଲାଇଟ୍ ଥିଲା ଆମର 9ଟା 10ଟା ବେଳେ। ଭୋକ ତ ଜୋରରେ ଲାଗୁଥିଲା, ଯାଇକି ଠୁସିଦେଲୁ। ଆଉ ତ ସେଇଠି ନା ବହୁତ ସାରା ଆଇଟମ୍ ଥିଲା, ହେଲେ ମୁଁ ସେଇଠୁ ଏଇ ଅଣ୍ଡା ଭୁଜି, ଇଡ଼ଲି ଆଉ କର୍ନ ଟିକେ, ଚଟନି ହେରିକା ଟିକେ ଏମିତି ଅଳ୍ପ ସ୍ୱଳ୍ପ ଆଣିଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ କେବେ ବି ଏୟାରପୋର୍ଟ ଲାଉଞ୍ଜକୁ ଯାଇନଥିଲି, ତ ଭାବିଲି କେମିତି କ'ଣ ଥିବ। ହେଲେ ବହୁତ ହି ଭଲ ଥିଲା। ଆହୁରି ବହୁତ ସାରା ଆଇଟମ୍ ଥିଲା। ସକାଳୁ ଜାଣିଛନ୍ତି, ମାନେ ବେଶୀ ଖାଇ ବି ହବନି, ବାସ୍ ଟିକେ ବ୍ରେକଫାଷ୍ଟଟା କରିବା ପାଇଁକି ଯେତିକି ଟିକେ ଦରକାର। ଆଉ ଆହୁରି ଏମିତି ବେକରୀ ଆଇଟମ୍ସ ବହୁତ ସାରା ଥିଲା। ଚା, କଫି, ଫ୍ରୁଟି ସବୁ ନେଇପାରି। ତାପରେ ଜଲ୍ଦି ଜଲ୍ଦି ବାହାରିକି ଫ୍ଲାଇଟ୍ ପାଖରେ ପହଞ୍ଚିଗଲୁ। ହେଲେ ଯେମିତି ଆମେ ଟର୍ମିନାଲ ପାଖରେ ପହଞ୍ଚିଲୁ, ଦେଖିଲା ବେଳକୁ ଫ୍ଲାଇଟ୍ ଘଣ୍ଟେ ପାଇଁ ଡିଲେ ହେଇଯାଇଥିଲା। ମର୍ଣ୍ଣିଂ ଫ୍ଲାଇଟ୍ ବେଳେବେଳେ ସେମିତି ହୁଏ, କୁହୁଡ଼ି ପାଇଁ ଡିଲେ କରିଦିଅନ୍ତି ଫ୍ଲାଇଟ୍। ହେଲେ ବି ଆଉ କ'ଣ ହିଁ କରିପାରିବା? ଯାଇକି ଟର୍ମିନାଲରେ ଟାଇମ୍ ପାସ୍ କରିଲୁ ଟିକେ ସେମିତି। 2025 ଏପ୍ରିଲ, ତାପରେ ମାନେ ଲାଇଫ୍ରେ ଗୋଟେ ମେଜର୍ ଚେଞ୍ଜ ହେଇଗଲା, ଯାହା ପାଇଁକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି କି ମାନେ କୌଣସି ଅପଡ଼େଟ୍ ବି ଦେଇପାରିନଥିଲି। ତ ଆଗକୁ ମୁଁ ସେୟାର କରିବି ଏଇ ଜିନିଷଟା କ'ଣ ହେଇଛି, କ'ଣ ନାହିଁ। ତ ଏଇଟା ଥିଲା ମୋର ବାଙ୍ଗାଲୋରରୁ ଓଡ଼ିଶା ଆସିବାର ଜର୍ଣ୍ଣି। ଆଉ ଏବେ ବି ମୁଁ ଓଡ଼ିଶାରେ ହିଁ ଅଛି। କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଆଗକୁ ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ନିହାତି ଜଣା। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ଜୟ ଜଗନ୍ନାଥ।